ନବୀନଙ୍କ ମିଛ ଧରାଇଦେଲେ ସୁଦାମ ମାରାଣ୍ଡି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ବଦଳାଇଲେ ରାଜସ୍ୱ ମନ୍ତ୍ରୀ, ରାଜ୍ୟରେ ଶାସନ ଚାଲିଛି କେମିତି? ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମୋହର ବାଜିଲା। ହେଲେ 48 ଘଣ୍ଟା ପରେ ରାଜସ୍ୱ ମନ୍ତ୍ରୀ ଏଇ ଯେଉଁ ଟ୍ୱିଟ୍ କଲେ ତାହାକୁ ନେଇ ଭାରି ଚର୍ଚ୍ଚା। ଦେଖନ୍ତୁ ଏଇ ଟ୍ୱିଟ୍କୁ, ଆଉ ଟ୍ୱିଟ୍କୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ବଢ଼ିଥିବା ପରେ ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି, ତାମିଲ ବାବୁ ହିଁ ସରକାର ଚଳାଉଥିବା ସ୍ପଷ୍ଟ ହୋଇଛି। କ୍ୟାବିନେଟ୍ରେ ମୋହର ବାଜିଲା, 48 ଘଣ୍ଟା ପରେ ରୋକ ଲାଗିଲା। ହେଲେ କାହିଁକି ଆଦିବାସୀ ଜମିଜମା ବିକ୍ରି ସଂଶୋଧନ ପ୍ରସ୍ତାବକୁ ଗତ 14 ତାରିଖରେ କ୍ୟାବିନେଟ୍ ମଞ୍ଜୁର ମିଳିଥିଲା। ଆଦିବାସୀମାନେ ଅଣଆଦିବାସୀଙ୍କୁ ଜମି ହସ୍ତାନ୍ତର କରିବା ସହ ଶିକ୍ଷା, ଶିଳ୍ପ ଓ ବ୍ୟବସାୟ ପାଇଁ ବ୍ୟାଙ୍କରେ ଜମିକୁ ବନ୍ଧକ ରଖିପାରିବେ ବୋଲି ପ୍ରସ୍ତାବରେ ଉଲ୍ଲେଖ ଥିଲା। ମାତ୍ର ଏହି ବିବାଦୀୟ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିବା ଦିନଠାରୁ ବିବାଦ ଆରମ୍ଭ ହୋଇଥିଲା। ବିରୋଧୀ ବିଜେପି ଓ କଂଗ୍ରେସ ସରକାରଙ୍କୁ ଏହି ଆଦିବାସୀ ମାରଣନୀତି ଲାଗି କଡ଼ା ଭାଷାରେ ସମାଲୋଚନା କରିଥିଲେ। ଆଉ ଏତିକିବେଳେ ସୁଦାମଙ୍କ ଯେଉଁ ଟ୍ୱିଟ୍ ଆସିଲା ତାହାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟ କ୍ୟାବିନେଟ୍ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହିଁ ବସେ, ପ୍ରସ୍ତାବ ଉପରେ ମୋହର ବାଜିବା ପରେ ବିଧାନସଭାକୁ ଯାଏ। ହେଲେ କ୍ୟାବିନେଟ୍ରେ ମୋହର ବାଜିବା ପରେ ରାଜସ୍ୱ ମନ୍ତ୍ରୀ ନିଷ୍ପତ୍ତି ବଦଳାଯିବା କହିବା ପରେ ଜୋର ଧରିଲା ଚର୍ଚ୍ଚା। ଆଉ ସଫେଇ ଦେଇ ମନ୍ତ୍ରୀ କହିଲେ, କ୍ୟାବିନେଟ୍ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା, ପ୍ରସ୍ତାବ ପାରିତ ହୋଇନଥିଲା। ଯଦି ପ୍ରସ୍ତାବ ପାରିତ ହୋଇନଥିଲା ତେବେ ପୂର୍ବରୁ ପ୍ରଶଂସା କରିଥିଲେ କେମିତି? ଏଥିରୁ ଗୋଟିଏ କଥା ସ୍ପଷ୍ଟ, ମିଛ କହିଥିଲେ ମନ୍ତ୍ରୀ। 48 ଘଣ୍ଟାରେ ସରକାର ନେଲେ ୟୁଟର୍ନ, ନିର୍ବାଚନରେ ଆଦିବାସୀ ଭୋଟ ପ୍ରଭାବିତ ହେବା ଖାଡ଼ିଲା କି ଭୟ? କାହା ସ୍ୱାର୍ଥରେ ସଂଶୋଧନ ପ୍ରସ୍ତାବ ଅଣାଯାଇଥିଲା? ତେବେ ପ୍ରସ୍ତାବ ରାଜ୍ୟ କ୍ୟାବିନେଟ୍ରେ ପାରିତ ହେବା ପରେ ରୋକ ଲାଗିବା ବିଭାଗୀୟ ତ୍ରୁଟି ଆଡ଼କୁ ଇଙ୍ଗିତ କରୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ କେମିତି ଚାଲୁଛି ତାହା ସମସ୍ତଙ୍କୁ ଜଣା। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।